ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ କୁମାର ସମିତ। ଆଜିର ଏଇ ଭିଡିଓଟି ସେଇ ଝିଅମାନଙ୍କ ପାଇଁ, ଯୋଉ ଝିଅମାନେ କି ସର୍ଟ ଡ୍ରେସ୍ ପିନ୍ଧିକି ମାର୍କେଟରେ ବୁଲୁଛନ୍ତି। ଥରେ ଜଣେ ବାପା ନିଜ ଝିଅକୁ ଗୋଟେ ଆଇଫୋନ ଗିଫ୍ଟ କଲେ। ତା ପରଦିନ ବାପା ଝିଅକୁ ପଚାରିଲେ, ଆଚ୍ଛା ଝିଅ, ତୁ ଆଇଫୋନ ପାଇବା ପରେ ପ୍ରଥମେ କଣ କଲୁ? ଝିଅଟି କହିଲା, ବାପା, ମୁଁ ସର୍ବପ୍ରଥମେ ତା ଦେହରେ ଗୋଟେ ଗ୍ଲାସ୍ ଆଉ କଭର ପକେଇଲି। ତ ବାପା କହିଲେ, ଆଚ୍ଛା, ତତେ ଏମିତି କରିବା ପାଇଁ କିଏ କହିଥିଲା କି? ଝିଅ କହିଲା, ଆରେ ନା, ମତେ କିଏ କାହିଁ କହିବ? ତାପରେ ବାପା କହିଲେ, ତାହେଲେ ତତେ ଲାଗୁନି କି ତୁ ତା ଦେହରେ କଭର ଆଉ ଗ୍ଲାସ୍ ପକେଇକି ସେ ମୋବାଇଲ କମ୍ପାନୀର ଅପମାନ କରିଛୁ ବୋଲି? ଝିଅଟି କହିଲା, ଆରେ ନା, ବରଂ କମ୍ପାନୀ ନିଜେ ଫୋନରେ କଭର ଗ୍ଲାସ୍ ପକେଇବା ପାଇଁ କହିଛି। ତ ବାପା କହିଲେ, ଓ, ତାହେଲେ ତ ସେ ଫୋନଟି ନିହାତି ଦେଖିବା ପାଇଁ ଖରାପ ହେଇଥିବ, ସେଥିପାଇଁ ତ ତୁ ତା ଦେହରେ କଭର ଆଉ ଗ୍ଲାସ୍ ପକେଇଲୁ। ତ ଝିଅଟି ରାଗି ଯାଇ କହିଲା, ନା, କଭର ଆଉ ଗ୍ଲାସ୍ ପକେଇବା ପରେ ସେ ଫୋନଟି ଆହୁରି ସୁନ୍ଦର ଲାଗିବ, ସେଥିପାଇଁ ମୁଁ ତା ଦେହରେ କଭର ଗ୍ଲାସ୍ ପକେଇଲି। ତାପରେ ବାପା ଝିଅକୁ ସ୍ନେହରେ ଅନେଇକି କହୁଛନ୍ତି, ସେଇ ଫୋନ ଠାରୁ ବି ଅଧିକ ଦାମୀ ଆଉ ସୁନ୍ଦର ହେଉଛି ତୋ ଦେହ, ଆଉ ତୁ ହଉଛୁ ଆମ ଘରର ମାନ ସମ୍ମାନ, ଆମ ଘରର ଇଜ୍ଜତ। ଦେହର କୌଣସି ବି ଅଙ୍ଗକୁ କପଡ଼ା ଦ୍ୱାରା କଭର କରିଲେ ତାର ସୁନ୍ଦରତା ଆହୁରି ବଢିଯାଏ। ବାପାଙ୍କର କଥା ଶୁଣି ଝିଅଟିର ମୁଣ୍ଡ ଆପେ ଆପେ ନୋଇଗଲା, ଆଉ ବାପାଙ୍କର ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ତା ପାଖରେ କୌଣସି ବି ଉତ୍ତର ନଥିଲା। ତା ଆଖିରେ କେବଳ ଲୁହ ଥିଲା। ଏଇ କାହାଣୀ ମାଧ୍ୟମରେ ମୁଁ ସବୁ ଝିଅମାନଙ୍କୁ ନିବେଦନ କରୁଛି କି ଭାରତର ସଂସ୍କାର, ସଂସ୍କୃତି ଏବଂ ଅସ୍ମିତାକୁ ବଞ୍ଚାଇ ରଖନ୍ତୁ। ବହୁତ ଲୋକ ଗାଳି ବି ଦେବେ ଏଇ ପୋଷ୍ଟରେ, ଆଉ ବହୁତ ଲୋକଙ୍କୁ ଭଲ ବି ଲାଗିପାରେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିକି ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।